ପାହାଡ଼ ଉପରେ ଜୀବନ୍ତ ମୂର୍ତ୍ତି ସ୍ୱପ୍ନରେ ଦର୍ଶନ ଦିଅନ୍ତି, ରୂପ କଳା ରଙ୍ଗ ସକାଳୁ ଘଣ୍ଟି ବଜାଇ ଉଠାନ୍ତି, ମାନସିକ ପୂରଣ ହୁଏ। ବାବାଙ୍କଠୁ ଶୁଣନ୍ତୁ ରାଧାକୃଷ୍ଣଙ୍କ ଚମତ୍କାର କାହାଣୀ। କୁହନ୍ତୁ। ରାଧେ ରାଧେ, ମୁଁ ଶ୍ରୀ ଯଦୁନନ୍ଦନ ଦାସ, ଗ୍ରାମ ପୋଷ୍ଟ ସୁନାମୁହିଁ। ବର୍ତ୍ତମାନ ମୁଁ ଝିକରଗଡ଼ି ମଠରେ ରହିଛି, କମସରଗଡ଼ ଝିକରଗଡ଼ି ମଠରେ ଆଜି 5-7 ବର୍ଷ ହେଲା ରହିଛି। ଏଠିକାର ଅବଦାନ କିଛି ନାହିଁ, ଏଠିକାର ଲୋକମାନଙ୍କର ସହଯୋଗ ଭଲମନ୍ଦ ଏମିତି କିଛି ନାହିଁ। ତେଣୁ ଏଇଠି ପୂର୍ବରୁ ଇଏ ଥିଲା ଗୋଟେ ଡାଳ ଖାଇ ମହାପୁରୁ ଭଳିଆ ଥିଲା, ଯେମିତି ପିଲାମାନେ କରନ୍ତି ସେମିତି ସେଇ ଜିନିଷଟାକୁ ତାକୁ ଇଏ କରିକିରି ଜଣେ ବାବାଜୀ ଇଏ ସାକ୍ଷୀ ଗୋପାଳରୁ ଆସିକିରି ସେ ବାବାଜୀ ରହିକିରି ଏଇଠି ଏଇ ଜିନିଷଟାକୁ ସିଏ ତିଆରି କରିଛନ୍ତି, ଏଇଠି ଠାକୁରେ ବସେଇଛନ୍ତି। ସେ ଯାଇକିରି ନୟାଗଡ଼ଠୁ ଚାହାଳିରୁ ଗୋଟେ ମୂର୍ତ୍ତି ମଧ୍ୟ ମୁଣ୍ଡେଇକି ଧରିକିରି ଆସିଛନ୍ତି, ଷଡ଼ଭୁଜ ଗୌରାଙ୍ଗ ବୋଲି ଏଇଠି ମଧ୍ୟ ବସା ହେଇଛି। ଆଉ ଏମିତି ସବୁ ଚାଲିଛି। ଆଉ ପଇସାପତ୍ର ଅଭାବ, ଲୋକମାନଙ୍କର ସହଯୋଗ ଭଲମନ୍ଦ ନାହିଁ। ଏବେ ବର୍ତ୍ତମାନ ପାଣି ବିଦ୍ୟୁତ୍ ସବୁ ଅଛି, ହେଲେ ମଧ୍ୟ ଅର୍ଥ ଅଭାବ। ଆଉ ଟିକେ ମନ୍ଦିରଟା ଟିକେ ଉଦ୍ଧାର କରିବା ପାଇଁ ଇଚ୍ଛା ଅଛି ଯେ ସେତିକି ହେଇପାରୁନି। ଆଉ କ'ଣ, ମନ୍ଦିରଟା ଉଦ୍ଧାର ହେଇଗଲେ ସବୁ ହବ। ଗୋଟେ 22 ପାହାଚ ଦରକାର। ଏ ଯେଉଁ ମହାପୁରୁ ଅଛନ୍ତି ପାହାଡ଼ ଉପରେ, ପାହାଡ଼ ନାଁଟା କ'ଣ? ପାହାଡ଼, ଏଇ ପାହାଡ଼ର ନାଁ ହେଉଛି ଆଜ୍ଞା ଗିରିଧାରୀ, ଗିରିଧାରୀ ମଠ। ଗିରିଧାରୀ, ସେ ଗିରିଧାରୀଙ୍କର ମହିମା, ଅପାର ମହିମା। ଯିଏ ଯାହା ଚାହୁଁଛି ମଧ୍ୟ ତାଙ୍କର ମନସ୍କାମନା ପୂରଣ ହେଉଛି, ଲୋକେ ମାନୁଛନ୍ତି, ଆସୁଛନ୍ତି। ଆଉ ଫୁଲ ମାଳ ଇତ୍ୟାଦି କଥା କରିକିରି ଧରିକିରି ଆସୁଛନ୍ତି, ବହୁତ ପୂଜା ସାମଗ୍ରୀ ଏସବୁ କରିକିରି ଆସୁଛନ୍ତି, ମହିମା ଅଛି। ଆଉ ଏଇଠି ମଧ୍ୟ ଲୋକେ ଏକା ରହିପାରିବାଟା ମଧ୍ୟ କଷ୍ଟକର, ହେଲେ ମଧ୍ୟ ମୁଁ ଏଇଠି ଏକା ରହିକିରି ଠାକୁର ସେବା କରୁଛି, ଠାକୁରଙ୍କର ମହିମା ମଧ୍ୟ ଜାଣୁଛି। ଆଉ ତେଣୁ ମୁଁ ଏଇ ଠାକୁରଙ୍କୁ ଆଦରି କରି ରହିଛି। ଆଉ କ'ଣ, କେତେ ବର୍ଷ ହେଲାଣି ମନ୍ଦିର? ମନ୍ଦିର ହେଲାଣି ଆଜ୍ଞା 150 ବର୍ଷ। ଆଗରୁ କିଏ ଥିଲେ? ଆଗରୁ ଥିଲେ ସିଏ ସଖୀଚରଣ, ଆଗରୁ ଜଣେ ବାବା ଥିଲେ, ସିଏ ପ୍ରାପ୍ତି ହେଇଗଲେ। ତାଙ୍କ ନାଁଟା ଅବଶ୍ୟ ମୁଁ କହିପାରିବିନି। ବର୍ତ୍ତମାନ ସଖୀଚରଣ ସତ୍ୟବାଦୀ ମିଶ୍ର, ସତ୍ୟବାଦୀ ଦାସ, ଏ ଦୁଇ ଜଣ ଥିଲେ। ସେ ଦୁଇ ଜଣଙ୍କୁ ଏଇଠେ ଏଇ ଯେଉଁ ମେରକୟା ମାନେ ତାଙ୍କୁ ହତ୍ୟା କରିଦେଲେ, ଏଇ ସୁନାମାଳି ବୋଲି ଠାକୁରଙ୍କର ଏଇ ରୂପାମାଳି ଦେଖିକିରି ଏ ଯେଉଁ ଏଲୁଗୁଲୁ ମାଳି ଏଗୁଡ଼ା ଲଗେଇଛନ୍ତି, ବାବାଜୀ କହିଦେଲା ଏରା ସୁନା ଗୁଡ଼ାକ। ସେ ସୁନାମାଳି ବୋଲି ଦେଖିକିରି ତାକୁ ବାବାଜୀ ଦୁଇ ଜଣ, ମାତାଜୀ ଦୁଇ ଜଣ ତାକୁ ପ୍ରାଣୀରେ ମାରିଦେଇକିରି ସେ ତା ପିତ୍ତଳ ମାଳି ଗୁଡ଼ାକ ଧରିକିରି ପଳେଇଲେ। ଧରିକି ପଳେଇଲେ କିଛି କାମ ନାହିଁ, ହେରା ନେଲେ ତାଙ୍କର ପ୍ରାଣ ଗଲା ଶୂନ୍ୟରେ। ଆଉ ଏମିତି ସବୁ ଏଇଠି ବହୁତ ଦୁର୍ଘଟଣା ହେଇଛି ମଧ୍ୟ। ଆଉ କିନ୍ତୁ ସେଇ କରିଛନ୍ତି ଏ ସବୁ ଜିନିଷ, ଯେତିକ ଜିନିଷ ସେ କରିଛନ୍ତି ସେତିକ ବହୁତ ଅବିକଳ ଜିନିଷ କରିଛନ୍ତି। ତାପରେ ତ ପ୍ରାପ୍ତି ହେଇଗଲେ ଆଉ ଆଉ କ'ଣ କରିଥାନ୍ତେ, କ'ଣ ହେଇଥାନ୍ତା, ସେସବୁ ଆଉ କିଛି ହେଇପାରିନି। ରାତିରେ ଏକୁଟି ଆପଣ ରହୁଛନ୍ତି, ଭୟ ଲାଗୁନି? ନାଇଁ, ମୋତେ କିଛି ଭୟ ଲାଗୁନି। ମହାପୁର ମନ, ଆପଣ ମହାପୁର ସେବା କରୁଛନ୍ତି, କେତେବେଳେ ମହାପୁର ସ୍ୱପ୍ନ ହେଇଥିବେ କି ଦର୍ଶନ ଦେଇଛନ୍ତି, ତା ବିଷୟରେ ପଦଟି କୁହନ୍ତୁ। ମହାପୁର ସ୍ୱପ୍ନ ହେଉଛନ୍ତି, ଯାଇକି ପାଖରେ ଛିଡ଼ା ହେଉଛନ୍ତି, ଘଣ୍ଟି ବଜାଉଛନ୍ତି, ଉଠେଇ ଦେଉଛନ୍ତି, ମାନେ ମହାପୁର ପୂଜା ଲେଟ୍ ହେଲେ, ପୂଜା ଟାଇମ୍ ହେଲେ ଉଠେଇ ଦେଉଛନ୍ତି। ଆଚ୍ଛା, ଟିକେ ହଁ ଘଣ୍ଟି ହଲାଇକିରି ଉଠେଇ ଦେଉଛନ୍ତି। ଆଚ୍ଛା, ମାତ୍ର ମହିମା ଅଛି, ମହିମା ଅଛି, ମହିମା ନଥିଲେ ମୁଁ ରହିପାରନ୍ତିନି ଏଇଠି। ଆଚ୍ଛା, ହଁ, କିଏ କେହି ରହିପାରିବେନି। ଆଚ୍ଛା, ମହିମା ଅଛି, ସେ ମହିମାକୁ ମାନିକି ରହିଲେ ରହିବ। ଆଚ୍ଛା, ଆପଣ ସ୍ୱପ୍ନରେ ଦେଖୁଛନ୍ତି କେମିତି ରୂପଟା ହେଇଥିବ? ନା, ରୂପଟା ମା ମୂଲ ରୂପ ଦେଖା ଦେଖାଉଛନ୍ତି। ଆଚ୍ଛା, ଶ୍ରୀକୃଷ୍ଣ ହେଉଛନ୍ତି କଳା? ହଁ, କଳା ରୂପରେ ନା କୌଣସି କଲର? କଳା ରୂପରେ, କଳା ରୂପରେ। ଆଚ୍ଛା, ନିଜର ନିଜସ୍ୱ ରୂପରେ ଦର୍ଶନ ଦେଉଛନ୍ତି ନା ଅଲଗା କୌଣସି ରୂପରେ? ନାଇଁ, ନିଜସ୍ୱରୂପ, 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 ନିଜସ୍ୱରୂପ। ଆମେ କ'ଣ କଥା ହବୁ ବୋଲି କହିଲା ବେଳକୁ ସେ କୁଆଡ଼େ ଉଭା ହେଇଯାଉଛନ୍ତି। ଆଚ୍ଛା,
ଯେଉଁଦିନ ଟିକେ ଲେଟ୍ ହେଇଯିବ ପୂଜା କରିବା ସେଦିନ ଆସି ଉଠେଇ ଦେଉଛନ୍ତି, ଉଠାଉଛନ୍ତି, ଘଣ୍ଟି ବଜାଉଛନ୍ତି, ଘଣ୍ଟି ହଲଉଛନ୍ତି, ଘଣ୍ଟି ଆବାଜ ହେଉଛି, ଆବାଜ ହେଲେ ତରବର ହେଇକି ମୁଁ ଉଠି ପଡ଼ୁଛି। ଆଚ୍ଛା, ଆଉ ଏଇଟା ପର୍ବପର୍ବାଣି କ'ଣ ହେଉଛି ଟିକେ କୁହନ୍ତୁ। ପର୍ବପର୍ବାଣୀ ଦୋଳ ପୂର୍ଣ୍ଣମୀ ହେଉଛି, ପାଞ୍ଚ ଦିନ ଯାଉଛନ୍ତି, ତିନି ଦିନ ଯାଉଛନ୍ତି ଗାଁକୁ ଭୋଗ ଖାଇକି ଯାଉଛନ୍ତି, ଚାଚେରୀ ଭୋଗ ବିଗ୍ରହ ମୂର୍ତ୍ତି ଅଛନ୍ତି, ଛୋଟ ମୂର୍ତ୍ତି ପିତ୍ତଳର, ସେ ଯାଉଛନ୍ତି ଭୋଗ ଖାଇକିରି ଆସୁଛନ୍ତି, ସେଇଟା ହୋମ ଯଜ୍ଞ ହେଉଛି, ଏଇଠି ଆସିଲେ ହୋମ ହେଉଛି, ଏମିତି ସବୁ କରି ଏଇଠି ପର୍ବ ହେଉଛି। ଆଉ ଏଇଠି ଇଏ ଝୁଲଣ ହେଉଛି, ଝୁଲଣ ହେଉଛି, ଜନ୍ମାଷ୍ଟମୀ ହେଉଛି, ଭାଗବତ ଜନ୍ମ ହେଉଛି, ଏଗୁଡ଼ା ସବୁ ପର୍ବପର୍ବାଣି ହେଉଛି। ଏ ଜାଗାରେ ଭାଗବତ ପାଠ ହେଉଛି ନା? ଭାଗବତ ପାଠ ହେଉଛି ନା, ପ୍ରତିଦିନ ଭାଗବତ ପାଠ ହେଉଛି, ପୂର୍ଣ୍ଣମୀ କି ହୋମ ଯଜ୍ଞ ହେଇକିରି ତାକୁ ସମାପ୍ତ କରାହେଉଛି, ପୁଣି ଆଉ ଥରେ ପୂର୍ଣ୍ଣମୀ ତରୁ ଆରମ୍ଭ, ଆଉ ଥରେ ପୂର୍ଣ୍ଣମୀ ବି ଚାଲିଛି ଏଟା। ଆଉ ଏଇଟା ପ୍ରସାଦ ରୂପେ କ'ଣ ସବୁ ହେଉଛି? ପ୍ରସାଦ ରୂପେ ବୋଲେ ଅନ୍ନ ଡାଲି ଖଟା ଏମିତି କରି ଯାହା ହେଉଛି ଭୋଗ ଲାଗୁଛି, ଆଉ କ'ଣ ସବୁଦିନ ହେଉଛି, ସବୁଦିନ ହେଉଛି, ସବୁଦିନ ସବୁଦିନ। ଆଉ ଉପରଳି ବି ମଧ୍ୟ ହେଉଛି, ଉପରଳି ହେଉଛି, ଏବେ ଏବେ ଉଠା ହେଲା, ଏବେ ଜଣେ ଦେଉଛନ୍ତି, ସିଏ ତା ଦୋଭଦା ତିନି ଟିକେ ଦେଉଛନ୍ତି, ସେତିକି ସେଥିରୁ ଯୋଡ଼ିଏ ଭୋଗ ଲାଗିବ ଉଠା ହେଲେ। ସକାଳୁ ମୁଁ ନିଜେ ବାଲ୍ୟ ଭୋଗ କରିକି ରଖିଥାଉଛି, କ'ଣ ହେଲେ ଗଜା ହେଉ ନିମିକି ହେଉ ନହେଲେ କ'ଣ ହେଉ ରଖିଥାଉଛି, ସେଇଥିରୁ ସକାଳୁ ଭୋଗ ଲାଗୁଛି। ଭାଗବତ ପାଠ କେତେଟାରୁ କେତେଟା ଟାଇମ୍ ଭିତରେ ହେଉଛି? ଭାଗବତ ମୁଁ ସାତଟାରୁ କରୁଛି, ସାତଟାରୁ ନଅଟା ଯାଏ ଭାଗବତ ପାଠ, ଭାଗବତ ଇତ୍ୟାଦି ନଅଟା ଯାଏ ମୁଁ ଏଠି ପାଠ କରୁଛି, ମାଇକ୍ ଲାଗିଛି, ମାଇକ୍ରେ ବି ଏଇଟା ପ୍ରଚାର ହେଉଛି ଚାରିଆଡ଼େ, ଲୋକେ ମଧ୍ୟ ଶୁଣୁଛନ୍ତି, ଭାରି ଭଲ। ସକାଳ ସକାଳ ସାତଟାରୁ ନଅଟା ପର୍ଯ୍ୟନ୍ତ, ନଅଟା ପରେ ସନ୍ଧ୍ୟା, ସକାଳ ସାତରୁ ନଅ, ସନ୍ଧ୍ୟା ସାତରୁ ମଧ୍ୟ ନଅ। ଆଚ୍ଛା, ମହିମା ଯିଏ ଯାହା ମାନସିକ କରିବେ କରିକି ଇଏ କରୁଛି, ତାଙ୍କ ମାନସିକ ପୂରଣ ହେଉଛି, ମାନୁଛନ୍ତି, କେତେ ଜଣ ଘଣ୍ଟି ଫଣ୍ଟି ବାନ୍ଧୁଛନ୍ତି, ଇଏ କରୁଛନ୍ତି। ଆଚ୍ଛା,